ହ୍ୱାଟ୍ସଆପ୍ ରେ କମେଣ୍ଟ ଲେଖିକି ଜଣେଇବେ କି ସାର୍ ଆକ୍ଚୁଆଲି ମୋ ପାଖକୁ ଆଜି ମିରାକିଲ୍ ଇନକମ୍ ଆସିଗଲା, ଚାଲନ୍ତୁ ମନି ହିପ୍ନୋସିସ୍ କରିବା। ଓକେ, ସୋ ମୋବାଇଲକୁ ହାତରୁ ଛାଡ଼ି ନିଅନ୍ତୁ, ମନିର ଗୋଟେ ହିପ୍ନୋସିସ୍ କରିବା। ଆଖି ବନ୍ଦ କରନ୍ତୁ, ମୋବାଇଲକୁ ହାତରୁ ଛାଡ଼ି ରଖନ୍ତୁ, ଛାଡ଼ି ଦିଅନ୍ତୁ ମୋବାଇଲ, ଆବଶ୍ୟକ ନାହିଁ। ଆଉ ଆଉ ଯିଏ ପଢ଼ନ୍ତୁ କିମ୍ବା ଶୋଇ ପଡ଼ନ୍ତୁ, ମାଇଣ୍ଡ କେମିତି ମନି ମନି ୱେରେ କାମ କରିବ ଦେଖନ୍ତୁ। ମେ ବି ଆଜି ଯେଉଁ ମାଇଣ୍ଡରେ ଆପଣଙ୍କର ମନିର ହିପ୍ନୋସିସ୍ ମୁଁ କରେଇବି, ସେ ମନି ହିପ୍ନୋସିସ୍ ଆପଣଙ୍କୁ ଜୀବନ ସାରା ଟଙ୍କା କମେଇବା ପାଇଁ ମଧ୍ୟ ଆପଣଙ୍କୁ ନିଶ୍ଚୟ ଆଇଡ଼ିଆ ଦେଇ ଦେଇପାରେ ରାତି ରାତି। ସାର୍ ମୋ ପାଖକୁ 1400 ଆସିଲା, କଂଗ୍ରାଚୁଲେସନ୍ସ। ଓକେ ଓକେ, ମନି ହିପ୍ନୋସିସ୍। ଏଭ୍ରିବଡି କାଇଣ୍ଡଲି କ୍ଲୋଜ୍ ୟୋର୍ ଆଇଜ୍। 10, 9, 8, 7, 6, 5, 4, 3, 2, and 1. Take a deep sleep, take a deep breath inside. Now breathe out. Deep breath. Breathe out. Again. Breathe out. And now relax. Now relax. ଆପଣ ବର୍ତ୍ତମାନ ଶୋଇବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଡିପ୍ ସ୍ଲିପ୍ର ଗୋଟେ ଡେପ୍ଥକୁ ନେବାକୁ ଯାଉଛି। ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ, ଶୋଇପଡ଼ିବେନି। ସ୍ଲିପ୍ ସ୍ଲିପ୍ ସ୍ଲିପ୍। 5, 4, 3, 2, and 1। ଡିପ୍ ସ୍ଲିପ୍ ଆଣ୍ଡ ଡିପ୍ ସ୍ଲିପ୍। ଆପଣ ରିଲାକ୍ସ ହେବାର ଏତେ ମାତ୍ରାରେ ପହଞ୍ଚି ସାରିଛନ୍ତି, ଆପଣ ବର୍ତ୍ତମାନ ଶୋଇବାକୁ ଯାଉଛନ୍ତି। ଆଜି ଆପଣମାନଙ୍କୁ ଶେଷ କ୍ଲାସ୍ରେ ମୁଁ ଟଙ୍କାର ଉପହାର ଦେବାକୁ ଯାଉଛି। ଶରୀରକୁ ଥଣ୍ଡା ହେବାର ଅନୁଭବ ନିଅନ୍ତୁ, ମନକୁ ଶାନ୍ତ ହେବାର ଅନୁଭବ ନିଅନ୍ତୁ। 5, 4, 3, 2, and 1। ସ୍ଲିପ୍ ସ୍ଲିପ୍ ସ୍ଲିପ୍। ମୁଁ ଧନବାନ, ମୋ ପାଖରେ ଧନର ପ୍ରାଚୁର୍ଯ୍ୟତା ଅଛି, ପ୍ରଚୁର ପରିମାଣରେ ଧନ ମୋର ବ୍ୟାଙ୍କ ଖାତାକୁ ପ୍ରବାହିତ ହୋଇ ଆସୁଅଛି। ମୁଁ ଧନର ସ୍ରୋତରେ ପ୍ରବାହିତ, ମୋର ପ୍ରଶ୍ୱାସରେ ମୁଁ ଧନ ଆକର୍ଷିତ କରୁଛି। ମୋର ଶରୀରର ପ୍ରତ୍ୟେକଟି ରକ୍ତବିନ୍ଦୁରେ ଧନର ଧାରା ପ୍ରବାହିତ ହେଉଅଛି। ମୋର ପ୍ରତ୍ୟେକଟି ହୃତ୍ସ୍ପନ୍ଦନରେ ଧନ ହିଁ ବୃଷ୍ଟି ହେଉଛି। ମୋର ପ୍ରତ୍ୟେକଟି ଭାବନାରେ ଧନ ହିଁ ଦେଖାଦେଉଛି। ମୁଁ ଧନର ସେଜରେ ଶୋଇଅଛି ଏବଂ ଧନର ବିଛଣାରେ ଶୋଇବାର ଆନନ୍ଦ ନେଉଛି। ମୁଁ ଧନର ଚାଦର ଘୋଡ଼େଇ ହୋଇ ଶୋଇଅଛି। ମୁଁ ଧନର ତକିଆରେ ପ୍ରଚୁର ମାତ୍ରାରେ ଧନ ଉପରେ
सही अच्छे टंकार धारा मोर पूर्व पश्चिम उत्तर दक्षिण दिगरु प्रवाहित होई झरणा भली कुळुकुळु नाद करी मो पाखकु आसुअछि। मु धनर तरंगरे तरंगायित मो पार्श्वरे बही जाउथुबा वायुमंडलरे केवल धनर वायु ही प्रवाहित। खूब सहजतार सह मो पाखकु धनर धारा प्रवाहित होई आसुअछि। मु धनर समुद्र रे लहड़ी भांगुची धनर समुद्र रो स्रोत जुआर भट्टा होई मो देहरे पिटी होची। मोर आखपाख चतुर्दिग चतुर्पार्श्वरे मु केवल धन ही देखि पारुछि। मु धनर नदी रे गाधो अछि। मोर शरीर एवं मनर प्रत्येकटि कोण अनुकोण रे मु धनर अवस्थिति को अनुभव करूछि। वर्तमान आखि खोलिबार समय आसिछि। 10, 9, 8, 7, 6, 5, 4, 3, 2, and 1 रिलैक्स। आस्ते आस्ते आखि खोलिबे एंड आस्ते आस्ते उठिबे। थैंक यू।